ନମସ୍କାର। ଆଜି ଆମେ ଗୋଟିଏ ବହୁତ ଗଭୀର ଆଧ୍ୟାତ୍ମିକ ବିଷୟ ଉପରେ କଥା ହେବା, ଶ୍ରୀରାମ ନାମର ମହିମା। ହଁ, ନମସ୍କାର। ଏଇଟା ଦେଖିବାକୁ ଗଲେ କେବଳ ଏକ ଧାର୍ମିକ ବିଷୟ ନୁହେଁ। ବିଲକୁଲ। ମିଳିଥିବା ସୂତ୍ର ଅନୁସାରେ ତ ଏହା ଜୀବନ ପାଇଁ ଏକ ଦିଗ୍ଦର୍ଶନ ଆଉ ଆଧ୍ୟାତ୍ମିକ ଶକ୍ତିର ଏକ ଉତ୍ସ ଭଳି। ହଁ, ଆଉ ଆରମ୍ଭରୁ ହିଁ ଦେଖନ୍ତୁ, ଶ୍ରୀରାମକୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ। ହଁ, ସେଇଟା, ଏ ମର୍ଯ୍ୟାଦା ପୁରୁଷୋତ୍ତମ କଥାଟା, ଏହା ତ କେବଳ ନାଁ ନୁହେଁ, ଏକ ଆଦର୍ଶ, ଗୋଟେ ଦର୍ଶନ ଭଳି। ଏକଦମ, ମାନେ ନୀତି ଆଉ ଆଦର୍ଶର ସବୁଠୁ ବଡ଼ ଉଦାହରଣ। ଆଉ ତଥ୍ୟ ଅନୁସାରେ ତାଙ୍କ ନାମକୁ ଯେବେ ସ୍ମରଣ କରାଯାଏ, ସେଇଟା କେବଳ ପୂଜା ନୁହେଁ। ଏମିତି କୁହାଯାଏ ଯେ ଏହା ମନ ଆଉ ଆତ୍ମାକୁ ଶୁଦ୍ଧ କରେ। ହଁ, ଭିତରେ ଗୋଟେ ପ୍ରକାର ଶାନ୍ତି, ଗୋଟେ ସ୍ଥିରତା ଆଣେ ବୋଲି ବିଶ୍ୱାସ କରାଯାଏ। ଏ ଯୋଉ ମନ ଆଉ ଆତ୍ମାକୁ ଶୁଦ୍ଧ କରିବା କଥାଟା କହିଲେ, ଏଇଟା ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି। ଏହା କେମିତି କାମ କରେ? ମାନେ କିଛି ତଥ୍ୟ ମିଳିଛି କି? ଏଇଟା କ'ଣ ମନସ୍ତାତ୍ତ୍ୱିକ ପ୍ରଭାବ ନା ପୁରାପୁରି ଆଧ୍ୟାତ୍ମିକ? ଦେଖନ୍ତୁ, ଯୋଉ ତଥ୍ୟ ମିଳିଛି ସେଗୁଡ଼ା ମୁଖ୍ୟତଃ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହୁଛି। ଶାସ୍ତ୍ରୀୟ ବିଶ୍ୱାସ ଅନୁସାରେ ଏ ନାମ ଜପ କରିବା ଗୋଟେ ପ୍ରକାର ଧ୍ୟାନ ଭଳିଆ। ହଁ, ଧ୍ୟାନ ପରି। ହଁ, ମନରେ ଯେତେ ସବୁ ଏଣୁ ତେଣୁ ଚିନ୍ତା, ବିକ୍ଷେପ ଥାଏ, ସେସବୁ କମିଯାଏ। ଯେମିତି ଗୋଟେ ମନ୍ତ୍ର ଉପରେ ଆପଣ ଧ୍ୟାନ ଦିଅନ୍ତି, ସେମିତି ରାମ ନାମ ଉପରେ ମନ ଲଗେଇଲେ ଯୋଉ ନକାରାତ୍ମକ ଭାବନା, ନେଗେଟିଭିଟି, ସେଗୁଡ଼ା କମେ ଆଉ ଏକ ଆନ୍ତରିକ ସ୍ୱଚ୍ଛତା ଆସେ ବୋଲି କୁହାଯାଏ। ବୁଝିଲି। ଆଚ୍ଛା, ଶାସ୍ତ୍ରୀୟ ମହତ୍ତ୍ୱ କଥା ଯେବେ ଉଠିଲା, ସେଠି ଗୋଟେ କଥା ଅଛି ନା, ବହୁତ ଶୁଣାଯାଏ, ରାମ ନାମ ସହସ୍ର ନାମ ତୁଲ୍ୟ। ଏହାର ପ୍ରକୃତ ମାନେ କ'ଣ? ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଲା ଥରେ ରାମ ନାମ ନେଲେ, ଗୋଟିଏ ଥର। ହଁ, ମାତ୍ର ଥରେ, ସେଇଟା ହଜାରେ ଦିବ୍ୟ ନାମ ଜପ କରିବାର ଫଳ ଦିଏ ବୋଲି ବିଶ୍ୱାସ। ଏଇଟା ନାମର ଯୋଉ ଅସାଧାରଣ ଶକ୍ତି, ତାକୁ ହିଁ ଦର୍ଶାଉଛି। ଆଉ ଗୋଟେ ଧାରଣା ବି ଅଛି ଯେ ଏଇ ନାମ ଜପିଲେ ପାପର ଭାର କମିଯାଏ। ପାପ ଭାର କମିବା, ବାଃ, ଏ କଥାଟା ବେଶ ଗଭୀର। ଆଉ କାଶୀ ସହିତ ବି ତ ଗୋଟେ କିମ୍ବଦନ୍ତୀ ଅଛି, ଠିକ ନା? ଯୋଉଠି କୁହନ୍ତି ସ୍ୱୟଂ ଭଗବାନ ଶିବ ହଁ, ସେ କିମ୍ବଦନ୍ତୀ ଅନୁସାରେ କାଶୀରେ ଯିଏ ମୃତ୍ୟୁବରଣ କରେ, ତାକୁ ମୁକ୍ତି ଦେବା ପାଇଁ ସ୍ୱୟଂ ଭଗବାନ ଶିବ ତା କାନରେ ରାମ ନାମର ଉପଦେଶ ଦିଅନ୍ତି। ଏଇଥିରୁ ଜଣାପଡୁଛି ଏ ନାମକୁ କେତେ ଶକ୍ତିଶାଳୀ, କେତେ ମୁକ୍ତିଦାୟକ ବୋଲି ଧରାଯାଏ। ଏଇଟା ତ ମାନେ ନାମର ଶକ୍ତିର ଚରମ ସୀମା ଦେଖାଉଛି। ବାସ୍ତବିକ, ଏ କାଶୀ କିମ୍ବଦନ୍ତୀ କଥା ଶୁଣିଲେ ନାମର ମହତ୍ତ୍ୱଟା ଆହୁରି ବଢ଼ିଯାଉଛି। ଏଇ କଣ୍ଟେକ୍ସଟରେ ମୋର ସନ୍ଥ ତୁଳସୀଦାସଙ୍କର ସେ ପ୍ରସିଦ୍ଧ ଦୋହା ମନେ ପଡୁଛି। ହଁ, କୋଉଟା? ସେ ଯୋଉଠି ରାମ ନାମକୁ ଗୋଟେ ଦୀପ ସହିତ ତୁଳନା କରିଛନ୍ତି। ଓହୋ, ହଁ, ସେଇଟା, "राम नाम मणि दीप धरु जिहा देहरी द्वार, तुलसी भीतर बाहिर हूँ जौ चाहसी उजियार।" ହଁ, ଏଇଟା। ଏଠି ସେ ଅନ୍ଧକାର କହିଲା ବେଳେ କ'ଣ ବୁଝେଇବାକୁ ଚାହୁଁଛନ୍ତି? କେଉଁ ଅନ୍ଧକାର କଥା କହୁଛନ୍ତି? ଦେଖନ୍ତୁ, ଏହାର ଅର୍ଥ ହେଲା ଯଦି ଜିଭ ରୂପକ ଦ୍ୱାର ମୁହଁରେ ଆମେ ରାମ ନାମ ରୂପକ ମଣିଦୀପକୁ ରଖିବା, ତାହେଲେ ଭିତରର ଆଉ ବାହାରର ଦୁଇ ପ୍ରକାର ଅନ୍ଧକାର ଦୂର ହୋଇ ଆଲୁଅ ଆସିବ। ଭିତର ଆଉ ବାହାର। ଏଠି ଅନ୍ଧକାର ମାନେ କେବଳ ଆଧ୍ୟାତ୍ମିକ ଅଜ୍ଞାନତା ନୁହେଁ। ଆମ ଦୈନନ୍ଦିନ ଜୀବନର ଯୋଉ ମାନସିକ ଦ୍ୱନ୍ଦ୍ୱ, ଭୟ, ସନ୍ଦେହ, ନେଗେଟିଭିଟି, ଦୁଃଖ, ଏସବୁକୁ ବି ବୁଝାଇପାରେ। ମାନେ ଏଇଟା ଏକ ଭିତରର ଆଲୁଅ, ଯାହା ବାହାର ଦୁନିଆର ଯୋଉ ପ୍ରତିକୂଳ ପରିସ୍ଥିତି, ତାକୁ ସାମ୍ନା କରିବାକୁ ଶକ୍ତି ଦିଏ। ବାଃ, ଏ କଥାଟା ତ ଆଜିକା ସମୟ ପାଇଁ ବହୁତ ରେଲେଭେଣ୍ଟ ଲାଗୁଛି, କାରଣ ଆମେ ସମସ୍ତେ ଗୋଟେ ଏମିତି ଜୀବନ ବଞ୍ଚୁଛେ ଯୋଉଟା ବହୁତ ଦ୍ରୁତ, ବହୁତ ଚାପଗ୍ରସ୍ତ। ଚିନ୍ତା, ଉଦ୍ବେଗ, ଏସବୁ ତ ସାଧାରଣ କଥା ହେଇଗଲାଣି। ହଁ, ଠିକ୍ କହିଲେ। ତେବେ ଏ ଯୋଉ ପୁରୁଣା ଧାରଣା, ରାମ ନାମର ମହିମା, ଏଇଟା ଆଧୁନିକ ମଣିଷକୁ କେମିତି ସାହାଯ୍ୟ କରିପାରିବ? ତଥ୍ୟଗୁଡ଼ିକ କ'ଣ କହୁଛି ଏ ବିଷୟରେ? ହଁ, ତଥ୍ୟ ସୂଚେଇ ଦେଉଛି ଯେ ଏ ନାମସ୍ମରଣ ଗୋଟେ ମେଣ୍ଟାଲ ଆଙ୍କର ପରି କାମ କରିପାରେ, ମାନେ ଗୋଟେ ମାନସିକ ଆଶ୍ରୟ। ମେଣ୍ଟାଲ ଆଙ୍କର? ହଁ, ଯେତେବେଳେ ବହୁତ ଅନିଶ୍ଚିତତା ଥାଏ, ସେତେବେଳେ ଏଇଟା ଗୋଟେ ସ୍ଥିର ବିନ୍ଦୁ ଦିଏ, ଯାହା ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଆଉ କେବଳ ଶାନ୍ତି ନୁହେଁ, କୁହାଯାଇଛି ଏହା ଆଶା ଆଉ ନୈତିକ ସାହସ ବି ଦିଏ। ଯେତେବେଳେ ଲାଗେ ଠି ବାହାର ପରିସ୍ଥିତି ଆଉ ନିୟନ୍ତ୍ରଣରେ ନାହିଁ, ସେତେବେଳେ ଏ ନାମସ୍ମରଣ କଲେ ଭିତରୁ ଗୋଟେ ଶକ୍ତି ଜାଗୃତ ହୁଏ ବୋଲି କୁହାଯାଏ। ହୁଏତ କିଛି ଶ୍ରୋତାଙ୍କ ପାଇଁ ଏତେ ପୁରୁଣା ଗୋଟେ ନାମକୁ ଆଜିର ଯୋଉ ଜଟିଳ ସମସ୍ୟା, ତା ସହିତ ଯୋଡ଼ିବା ଟିକେ କଷ୍ଟ ହୋଇପାରେ। ଏ ଯୋଉ ଦୂରତା, ଏହାକୁ କମେଇବା ପାଇଁ ତଥ୍ୟରେ କିଛି ଅଛି କି? ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ତଥ୍ୟଗୁଡ଼ିକ ମୁଖ୍ୟତଃ ଏହାର ଯୋଉ ୟୁନିଭର୍ସାଲ ଦିଗ ତା ଉପରେ ବେଶୀ ଫୋକସ୍ କରୁଛି। ଧର୍ମ ବା ବିଶ୍ୱାସ ଯାହା ବି ହେଉନା କାହିଁକି, ଶାନ୍ତି, ସ୍ଥିରତା ଆଉ ଭିତରର ଶକ୍ତିର ଆବଶ୍ୟକତା ତ ସମସ୍ତଙ୍କର ଥାଏ। ହଁ, ସେଇଟା ସତ। ତେଣୁ ରାମ ନାମକୁ ଗୋଟେ ପ୍ରତୀକ ଭାବେ ଦେଖାଯାଇପାରେ। ଶାନ୍ତିର ପ୍ରତୀକ, ଆଦର୍ଶର ପ୍ରତୀକ କିମ୍ବା ଏମିତି ଏକ ଧ୍ୟାନର ମାଧ୍ୟମ ଯାହା ମନକୁ ଏକାଗ୍ର କରିବାରେ ସାହାଯ୍ୟ କରେ। ଏହାର ପ୍ରଭାବ କେତେ, ସେଟା ବ୍ୟକ୍ତିଗତ ଅନୁଭବ ଉପରେ ହିଁ ନିର୍ଭର କରେ। ଆଚ୍ଛା, ଆଉ ଶ୍ରୀରାମଙ୍କର ଯେ ଅନେକ ନାମ ଅଛି, ସେଗୁଡ଼ିକ ବିଷୟରେ କ'ଣ କୁହାଯାଇଛି? ପ୍ରତି ନାମର ନିଶ୍ଚୟ କିଛି ବିଶେଷ ଅର୍ଥ ଥିବ। ଅବଶ୍ୟ, ନିଶ୍ଚୟ ଅଛି। ଯେମିତି ରାମ ନାମର ଗୋଟେ ଅର୍ଥ ହେଲା ଯିଏ ଆନନ୍ଦ ଦିଏ ବା ଶାନ୍ତି ଦିଏ। ମର୍ଯ୍ୟାଦା ପୁରୁଷୋତ୍ତମ ତ ଆମେ କଥା ହେଲେ ତାଙ୍କର ନୀତି, ଆଦର୍ଶ, ଚରିତ୍ରକୁ ଦେଖାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନାମ ହେଲା ଦଶାନନ ବିଧ୍ୱଂସୀ। ଦଶାନନ ବିଧ୍ୱଂସୀ। ହଁ, ମାନେ ଦଶାନନ ଯିଏ ରାବଣ, ତାର ବିନାଶକ। ଏଇଟା ଅନ୍ୟାୟ, ଅହଙ୍କାର ଆଉ ଅଧର୍ମ ଉପରେ ଧର୍ମର ବିଜୟକୁ ସୂଚାଏ। ଏ ନାମଗୁଡ଼ାକ କେବଳ ପରିଚୟ ନୁହେଁ, ବୁଝିଲେ? ଏଗୁଡ଼ାକ ସେଇ ଗୁଣଗୁଡ଼ିକର ପ୍ରତିଫଳନ, ଯାହାକୁ ମନେ ପକେଇଲେ ନିଜ ଭିତରେ ସେଇ ଗୁଣ ଜାଗ୍ରତ କରିବାର ପ୍ରେରଣା ମିଳେ ବୋଲି କୁହାଯାଏ। ତାହେଲେ ମୋଟାମୋଟି ଭାବେ ଦେଖିଲେ ଏ ଆଲୋଚନାରୁ ଏହା ହିଁ ଜଣାପଡ଼ୁଛି ଯେ ଶ୍ରୀରାମଙ୍କ ନାମକୁ କେବଳ ଗୋଟେ ଶବ୍ଦ ନୁହେଁ, ବରଂ ଶାନ୍ତି, ଶକ୍ତି, ନୈତିକତା ଓ ଆଶାର ଏକ ବହୁତ ଶକ୍ତିଶାଳୀ ପ୍ରତୀକ ଭାବେ ତଥ୍ୟରେ ଦେଖାଯାଇଛି। ଏକ ପ୍ରକାର ଦର୍ଶନ ଯାହା ଜୀବନର ଅଲଗା ଅଲଗା ପରିସ୍ଥିତିରେ ବାଟ ଦେଖେଇପାରେ। ଏକଦମ ଠିକ୍ କହିଲେ। ଆଉ ଏ ଆଲୋଚନାକୁ ସାରିବା ଆଗରୁ ମୁଁ ଗୋଟେ ଚିନ୍ତା କରିବା ପାଇଁ ବିଷୟ ଛାଡ଼ିଯିବାକୁ ଚାହିଁବି। ହଁ, ନିଶ୍ଚୟ। ଦେଖନ୍ତୁ, ତୁଳସୀଦାସ ରାମନାମକୁ ଗୋଟେ ଆନ୍ତରିକ ଦୀପ ବୋଲି କହିଲେ। ଯଦି ଏହା ସତ, ତେବେ ଆମର ନିଜ ନିଜ ଦୈନନ୍ଦିନ ଜୀବନର କେଉଁ ନିର୍ଦ୍ଦିଷ୍ଟ ଅନ୍ଧକାର, ତାହା ହୁଏତ ଭୟ ହୋଇପାରେ, ସନ୍ଦେହ, ନିରାଶା ବା ମାନସିକ ଅଶାନ୍ତି, ଯାହା ବି ହେଉ, ସେହି ଅନ୍ଧକାରକୁ ଦୂର କରିବାରେ ଏଇ ଆନ୍ତରିକ ଦୀପ କେମିତି ସାହାଯ୍ୟ କରିପାରିବ, ଏଇଟା ଟିକେ ଭାବିବାର କଥା। ବହୁତ ସୁନ୍ଦର ଭାବରେ ଆପଣ ସାରାଂଶ କଲେ ଏବଂ ଗୋଟେ ଭଲ ପ୍ରଶ୍ନ ସହ ଆମ ଆଲୋଚନାକୁ ଶେଷ କଲେ। ଧନ୍ୟବାଦ। ଧନ୍ୟବାଦ।